आज ମୁଁ କହିବାକୁ ଚାହେଁ କେମିତି ବୋଲେ ଆଜି ଅନେକ ନିଜକୁ ପାପୀ ବୋଲି ଭାବୁଛନ୍ତି। କେମିତି ବୋଲେ ପାପୀ ଲୋକ ଏକା ମନ ପରିବର୍ତ୍ତନ କରିବା ପାଇଁ ପ୍ରଭୁ ଯୀଶୁ ଆମ ପାଇଁ ଟାଇମ୍ ଦେଇଛନ୍ତି। ଆମେ ଭାବିଥାଉ କି ମୁଁ ଗୋଟେ ପାପୀ, ମୁଁ ଫେରି ପାରିବି ନାହିଁ ବୋଲି ଆମେ ଭାବିଥାଉ। ମୁଁ ପ୍ରଭୁଙ୍କ ପାଖରେ ଯାଇପାରିବି ନାହିଁ ବୋଲି ଭାବିଥାଉ। ଚାଲ ଟିକେ ପାଖେ ଗୋଟେ ଖୋଲିବା ଲୁକ ଲିଖିତ ସୁସମାଚାର ତାର 15-10। ମୁଁ ତୁମମାନଙ୍କୁ କହୁଅଛି ସେହି ପ୍ରକାରେ ଯେ ମନ ପରିବର୍ତ୍ତନ କରେ, ଏପରି ଜଣେ ପାପୀ ନିମନ୍ତେ ଈଶ୍ୱରଙ୍କ ଦୂତମାନଙ୍କ ସମ୍ମୁଖରେ ଆନନ୍ଦ ହୁଏ। ଯଦି ଗୋଟେ ପାପୀ ଯଦି ମନ ପରିବର୍ତ୍ତନ କରବ ବୋଲେ ସ୍ୱର୍ଗର କେତେ ଆନନ୍ଦ ହୁଏ। ହଜାର ହଜାର ଦୂତ ଆନନ୍ଦ କରିବେ। ସେଇ ପାପୀ ଆମେ ଯଦି ଆମେ ମନ ପରିବର୍ତ୍ତନ କରବୁ ତାହେଲେ ସ୍ୱର୍ଗଦୂତ କେତେ ଆନନ୍ଦ କରିବେ। ଆମମାନେ ଭାବିଥାଉ କି ମୁଁ ଗୋଟେ ପାପୀ, ମୁଁ ଫେରି ପାରିବି ନାହିଁ, ମୁଁ ଗୋଟେ ଅନେକ ବେବିଚାର ମାତି ଅଛି, ମୁଁ ଫେରି ପାରିବି ନାହିଁ, ମୁଁ ସଂସାରରେ ମାତି ଅଛି, ମୁଁ ଫେରି ପାରିବି ନାହିଁ। ସେଇ ବାକ୍ୟ ଆମର ପାଇଁ ଦେଇଛନ୍ତି ପ୍ରଭୁ। ପୁଣି ଥରେ ସେଇଟା ରିପିଟ୍ କରିବା। ମୁଁ ତୁମମାନଙ୍କୁ କହୁଅଛି ସେହି ପ୍ରକାରେ ଯେ ମନ ପରିବର୍ତ୍ତନ କରେ, ଏପରି ଜଣେ ପାପୀ ନିମନ୍ତେ ଈଶ୍ୱରଙ୍କ ଦୂତମାନଙ୍କ ସମ୍ମୁଖରେ ଆନନ୍ଦ ହୁଏ। ବୋଲେ କେତେ ଖୁସିର ବିଷୟ। ଯଦି ଆମେ ମନ ପରିବର୍ତ୍ତନ କରିବା ବୋଲେ କେତେ ଆନନ୍ଦର ବିଷୟ। ଆମର ଲାଗି ହଜାର ହଜାର ଦୂତ କେତେ ଆନନ୍ଦ କରିବେ। ଯଦି ଗୋଟେ ମଣିଷ ଯଦି ପାପରୁ ଫେରିବ ବୋଲେ କେତେ ଆନନ୍ଦ କରିବେ ସେ ଦୂତମାନେ। ଦୟାକରି ଆମମାନେ ପାପରୁ ଫେରିବାକୁ ହେବ। ଏମାନେ ଦୟାକରି ଆମମାନେ ପାପରୁ ଫେରି ପାରିବେ। ପ୍ରଭୁଙ୍କ ପାଖରେ ଆମମାନେ ବିଶ୍ୱାସ ରଖବା, ଆମେ ନିହାତି ପାପରୁ ମୁକ୍ତ ପାଇପାରିବୁ। ପ୍ରେଜ୍ ଦ ଲର୍ଡ। ଜୟ ମସିହ। ଆମେନ୍।